ତାହାରି ଜଳ ରକତ ହୋଇ ଶିରାରେ ବୋହେ ଯେସନ ନଈ। ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି। ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଗଣତନ୍ତ୍ର ଦିବସର ଶୁଭେଚ୍ଛା। ଭାରତ ଜନନୀ, ଉତ୍କଳ ଜନନୀ, ସ୍ୱାଧୀନତା ସଂଗ୍ରାମୀ, ସମ୍ବିଧାନର ପ୍ରତିଷ୍ଠାତା ସମସ୍ତଙ୍କୁ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆପଣମାନେ କ'ଣ ଜାଣନ୍ତି ଓଡ଼ିଶା ପାଇଁ ଗଣତନ୍ତ୍ର ଦିବସ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଓଡ଼ିଶାର ଗଣତନ୍ତ୍ର ଦିବସ ଅନ୍ୟ ସମସ୍ତ ରାଜ୍ୟଠାରୁ ଭିନ୍ନ କ'ଣ ପାଇଁ? ଆଜି ମୁଁ ମୋ ଭିଡ଼ିଓରେ କହିବି ଆମେ ଓଡ଼ିଶାବାସୀ ଏହି ଦିବସକୁ କିପରି ଅବିସ୍ମରଣୀୟ କରୁ। ଯଦି ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ମୋ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଶୁଣନ୍ତୁ। ଆପଣମାନଙ୍କୁ ଭଲ ଲାଗିବ ଭାବୁଛି। ଓଡ଼ିଶାର ଗଣତନ୍ତ୍ର ଦିବସ ପତାକା ଉତ୍ତୋଳନ କିମ୍ବା ଭାଷଣରେ ସୀମିତ ନୁହେଁ। ଏହା ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ଏବଂ ଆମ ଗର୍ବର ଦିବସ, ଯାହା ଆମ ଭିତରେ ଦେଶାତ୍ମବୋଧ, ସମାଜ ଚେତନା, ମାନବତାବୋଧ, ଉତ୍କଳ ପ୍ରୀତି ସହିତ ଭାରତୀୟ ଭାବଧାରା ଭରିଦିଏ। ଏହି ଦିବସ ଓଡ଼ିଶାରେ ଏଭଳି ଭାବରେ ପାଳନ କରାଯାଏ ଯେ ଏହା ପ୍ରତ୍ୟେକ ଓଡ଼ିଆର ହୃଦୟରେ ଦେଶପ୍ରେମର ଭାବନା ଭରିଦିଏ। ଏହି ଉତ୍ସବ ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ଛୋଟ ବଡ଼ ସମସ୍ତ ଗ୍ରାମ ଓ ସହରରେ ପାଳନ କରି ଆମେ ଆମ ଐତିହ୍ୟକୁ ମନେ ପକାଉ, ଯାହା ଆମକୁ ଆମେ ଓଡ଼ିଆ ବୋଲି ବିଶ୍ୱ ଦରବାରରେ ଗର୍ବିତ କରାଏ। ବର୍ତ୍ତମାନ ଚାଲନ୍ତୁ କିଛି ସମୟ ପାଇଁ ମୁଁ ଆଜିର ବାସ୍ତବତା ବିଷୟରେ କହୁଛି। ଆଜିର ଦୁନିଆ ଦ୍ରୁତ ଗତିରେ ପରିବର୍ତ୍ତନ ହୋଇ ଚାଲିଛି। ଜଗତୀକରଣର ଦ୍ୱାହି ଦେଇ ଆମେ ଆମର ପ୍ରକୃତ ପରିଚୟ ଭୁଲି ଯାଇଛେ। ଥରେ ଚିନ୍ତା କଲେ ଦେଖି, ଆମେ ଆମର ପରମ୍ପରା, ସଂସ୍କୃତିକୁ କ'ଣ କେବେ ବି ମନେ ପକାଉଛେ? ପରିବର୍ତ୍ତନର ଧାରାରେ ଆମେ ଆମର ଜୀବନ ଦର୍ଶନକୁ ଭୁଲିଯିବା ଠିକ୍ ନୁହେଁ। ଭୁଲିଯିବାନି ଯେ ଆମେ କିଏ। ନୂତନତାକୁ ଭଲ ପାଇବା ଭୁଲ ନୁହେଁ, କିନ୍ତୁ ତା ନିକଟରେ ଆତ୍ମସମର୍ପଣ କରିଦେବାଟା ହିଁ ଭୁଲ। ତେଣୁ ଆଜି ସମୟ ଆସିଛି ଅତିମାତ୍ରାରେ ଆଧୁନିକ ମନସ୍କ ନ ହୋଇ ଆମେ କିଏ ଆମକୁ ମନେ ପକାଇବାକୁ ହେବ। ମନେ ପକାଇବାକୁ ହେବ ଆମ ମୋହନୀୟ ପରମ୍ପରାକୁ ତାର ଉପଯୁକ୍ତ ଉତ୍ତରାଧିକାରୀ ଭାବରେ। ଆଜି ଗଣତନ୍ତ୍ର ଦିବସରେ ଆମକୁ ଆମର ପରମ୍ପରାକୁ ପୁନର୍ଜୀବିତ କରିବାକୁ ହେବ। ଆମେ ଓଡ଼ିଆ ବୋଲି ଆମକୁ ପୁନଃ ସଂଯୋଗ ହେବାକୁ ହେବ। ଆସନ୍ତୁ ତାହେଲେ ଶୁଣିବା ଓଡ଼ିଆମାନେ କିଭଳି ପାଳନ କରନ୍ତି ଏହି ଦିନକୁ। ମନୋଲୋଭା ପ୍ୟାରେଡ୍ରେ ସ୍କାଉଟ୍ ଗାଇଡ୍, ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ, ପଦାତିକ ବାହିନୀ, ଅଗ୍ନିଶମ ସେବା ସଂସ୍ଥା, ପୋଲିସ ବିଭାଗ ଆଦି ଶୃଙ୍ଖଳିତ ଭାବେ ସଜ୍ଜିତ ହୋଇ ବିଭିନ୍ନ ବିଭାଗ ବିଭିନ୍ନ ପୋଷାକରେ ଖୁବ୍ ଆକର୍ଷଣୀୟ ଲାଗନ୍ତି। ବାଦ୍ୟଯନ୍ତ୍ରର ତାଳେ ତାଳେ ପ୍ୟାରେଡ୍ ହୁଏ। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ନୃତ୍ୟରେ ପ୍ରତିବିମ୍ବିତ ହୁଏ ଆମର ପ୍ରକୃତି, ପରମ୍ପରା, ଆମ ଜୀବନ ଦର୍ଶନ, ଆମର ଅତୀତର ଗୌରବ, ଆମ ବୀରତ୍ୱ କାହାଣୀ, ଦେଶାତ୍ମବୋଧ, ସମାଜ ଚେତନା, ମନୋରଞ୍ଜନ, ଓଡ଼ିଶାର ପଲ୍ଲୀଚିତ୍ର। ଏହା ଆମକୁ ସନ୍ଦେଶ ଦିଏ ଆମେ ଆମର ସମୃଦ୍ଧ ଐତିହ୍ୟକୁ ଆଧୁନିକତାର ସ୍ପର୍ଶରେ କେବେ ବି ହଜିବାକୁ ଦେବାନି। ଚାଲନ୍ତୁ ଆଜି ପ୍ରତିଟି ଓଡ଼ିଆ ଶପଥ ନେବା ଜାତୀୟତା ସହିତ ମାନବତା ବୋଧର ମହାମନ୍ତ୍ରରେ ଦୀକ୍ଷିତ ହେବା। ସବୁବେଳେ ମନେ ରହୁ ପ୍ରାଣଠାରୁ ମୂଲ୍ୟବାନ ଜାତିର ସମ୍ମାନ। ବର୍ତ୍ତମାନ ଏହା ଆପଣମାନଙ୍କ ଉପରେ ନିର୍ଭର କରୁଛି ଆପଣମାନେ ନିଜ ନିଜ ଗ୍ରାମ ଓ ସହରରେ କିଭଳି ଭାବେ ଗଣତନ୍ତ୍ର ଦିବସକୁ ଅବିସ୍ମରଣୀୟ କରିବେ। କିଛି ସ୍ୱତନ୍ତ୍ର ସ୍ମୃତି ଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ମଧ୍ୟ ଜଣାନ୍ତୁ ଆପଣମାନେ ବି କ'ଣ ମୋ ଭଳି ଓଡ଼ିଆ ଭାବେ ଗର୍ବିତ? ମୋ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଭାରତ।